ମାଲକାନଗିରି ଜିଲ୍ଲାରେ ଆଜି ନୂତନ କରୋନା ମେଡିକାଲ ଉଦ୍ଘାଟନ ହୋଇଯାଇଛି। ଜିଲ୍ଲାର ପୁରୁଣା ମେଡିକାଲ ବିଲ୍ଡିଂରେ ଏହି କୋଭିଡ୍ ହସ୍ପିଟାଲ କରାଯାଇଥିବା ବେଳେ ଏହା ଆଜିଠାରୁ କାର୍ଯ୍ୟକ୍ଷମ ହୋଇଛି। ଏହି ମେଡିକାଲକୁ ପରିଚାଳନା କରିବା ପାଇଁ ଜିଲ୍ଲାରେ କାର୍ଯ୍ୟରତ ଡାକ୍ତର ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ଦିଆଯାଇ ସେମାନଙ୍କୁ ନିୟୋଜିତ କରାଯାଇଛି। ମାଲକାନଗିରି ଜିଲ୍ଲାପାଳ ଏହାକୁ ଉଦ୍ଘାଟନ କରିଛନ୍ତି। ବର୍ତ୍ତମାନ ଏଥିରେ 30 ବେଡ୍ର ବ୍ୟବସ୍ଥା ଥିବାବେଳେ ଏହାକୁ 100 ବେଡ୍ ପର୍ଯ୍ୟନ୍ତ ବଢ଼ାଯାଇପାରିବାର କ୍ଷମତା ରହିଛି। ବର୍ତ୍ତମାନ ଏହି କୋଭିଡ୍ ହସ୍ପିଟାଲରେ 4 ଭେଣ୍ଟିଲେଟରର ବ୍ୟବସ୍ଥା କରାଯାଇଥିବା ବେଳେ ଏହାର ଆହୁରି ଅଧିକ ବ୍ୟବସ୍ଥା ବଢ଼ାଇବା ସହ ବିଶେଷଜ୍ଞ ଡାକ୍ତରଙ୍କୁ ନିଯୁକ୍ତି କରିବା ପାଇଁ ସରକାରଙ୍କୁ ଅନୁରୋଧ କରାଯାଇଥିବା ମାଲକାନଗିରି ଜିଲ୍ଲାପାଳ ମତ ରଖିଛନ୍ତି। ମାଲକାନଗିରିରେ ଆମେ ଆଜି ଡେଡିକେଟେଡ୍ କୋଭିଡ୍ ହସ୍ପିଟାଲର ବ୍ୟବସ୍ଥା ଦେଖିଛୁ। କୋଭିଡ୍ ହସ୍ପିଟାଲ ଆମର ରେଡ଼ି ଅଛି ଆଣ୍ଡ ଇଟ୍ କ୍ୟାନ୍ ବି ମେଡ୍ ଫଙ୍କସନାଲ ଇମିଡ଼ିଏଟ୍। ଆରମ୍ଭରେ ଆମେ 30 ବେଡେଡ୍ର କାପାସିଟି ରଖିଛୁ, ସେଇ ହିସାବରେ ମ୍ୟାନ୍ ପାୱାର୍ ଡିପ୍ଲୟମେଣ୍ଟ କରିଛୁ। କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ଆମର 100 ପାଇଁ ରେଡ଼ି ଅଛି, ଇଟ୍ କ୍ୟାନ୍ ବି ଇମିଡ଼ିଏଟ୍ଲି ମେଡ୍ ଫଙ୍କସନାଲ। ଯାହା ଭିତରେ 4 ICU ବେଡ୍ର ବ୍ୟବସ୍ଥା କରାହେଇଛି ଆଣ୍ଡ 4 ଭେଣ୍ଟିଲେଟର ସେଇଠି ଆମର ଲଗେଇକରି ଆମେ ବ୍ୟବସ୍ଥା କରିକି ଚାଲିଛୁ। ସାର୍ କେତେ ଷ୍ଟାଫ୍ ନିୟୋଜିତ ହେଇଛନ୍ତି ଏବଂ ସେ ତାଙ୍କମାନଙ୍କ ପାଇଁ କ'ଣ ସବୁ? ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ କରିକି ଆମର ସମ୍ପୂର୍ଣ୍ଣ ଭାବରେ ଷ୍ଟାଫ୍ ନିୟୋଜିତ ଏଠି କରାହେଇଛି। ସ୍ପେଶାଲିଷ୍ଟ ସପୋର୍ଟ ଯେଉଁ ରହିବ ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଟିକିଏ ସାହାଯ୍ୟ ପାଇଁ ଆବେଦନ କରିଛୁ କି ଟ୍ରେନିଂ କରିକି କିମ୍ବା କିଛି ସ୍ପେଶାଲିଷ୍ଟ ଯଦି ଭେଣ୍ଟିଲେଟର ଅପରେସନ୍ ପାଇଁ ଯେଉଁ ରହିବ ସେ ଡିପ୍ଲୟ କରିବେ ଆଣ୍ଡ ବାକି ଅନ୍ୟ ବ୍ୟବସ୍ଥା ସବୁ ସମ୍ପୂର୍ଣ୍ଣ ଭାବରେ କରାଯାଏ। ସାର୍ ଲକଡାଉନ୍ ବ୍ୟବସ୍ଥା ଆଉ କିଛି କୋହଳ କରାହେବ କି ସେଭଳିଆ କିଛି ମାଲକାନଗିରି ଜିଲ୍ଲା? ଲକଡାଉନ୍ ବ୍ୟବସ୍ଥା ଯେଉଁ 30 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାହେଇଛି, ତାପରେ ବି କିଛି ରିଲାକ୍ସେସନ୍ ଏଠିକି ଦିଆହେଇଛି ସମ୍ପୂର୍ଣ୍ଣ ଓଡ଼ିଶାରେ ଭୁବନେଶ୍ୱର ଛାଡ଼ିକି। ଯେମିତି ଯେଉଁ ଇଣ୍ଡିଭିଜୁଆଲ କାମ କିଛି ରହିଛି, ବେନିଫିଟ୍ ଓରିଏଣ୍ଟେଡ଼୍ କାମ ଯେଉଁ ଟିକେ ରହିଛି ନରେଗାରେ କି ହାଉସିଂରେ କିମ୍ବା କେନ୍ଦୁ ଲିଫ୍ କଲେକ୍ସନ୍ ଓ ଏସବୁ ନେଇକରି, ତ 15 ଅନୱାର୍ଡ଼ ସେ ରିଲାକ୍ସେସନ୍ଟା ଲୋକ କରିପାରିବେ, ରିଲାକ୍ସେସନ୍ର ଲାଭ ଲୋକ ନେଇପାରିବେ ଆଣ୍ଡ ତାଙ୍କର ଯେଉଁ ଅଳ୍ପ ଟିକେ ରୋଜଗାର ରହିଥିବ ସେସବୁଟା କରିହେବ। ଏଗ୍ରିକଲଚରାଲ ଅପରେସନ୍ସ, କେନ୍ଦୁ ଲିଫ୍ ଏସବୁ ନେଇକରି, ତ ସେସବୁ ବ୍ୟବସ୍ଥା ଆମେ ଦେଖିବୁ, ଲୋକକୁ ଫେସିଲିଟେଟ୍ କରିବୁ ଯେମିତିକି ଇଜିଲି ସେଟା ହେଇପାରିବ। ଥ୍ୟାଙ୍କ ୟୁ ସାର୍। ମାଲକାନଗିରିରୁ ସଞ୍ଜୟ ସରକାରଙ୍କ ରିପୋର୍ଟ, ଓଡ଼ି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ, ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ବସନ୍ତ ସମସ୍ତଙ୍କର ଓଡ଼ି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ଶେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।